ରତ୍ନ ଯାଞ୍ଚ ପାଇଁ ପୁଣି ଜୋର ଧରିଲା ଦାବି। ସିଂହଦ୍ୱାର ସମ୍ମୁଖରେ ଜଗନ୍ନାଥ ସେନାର ଦୀପଦାନ ଓ ପ୍ରତିବାଦ। କାଲି ହାଇକୋର୍ଟରେ ହୋଇପାରେ ରତ୍ନ ଭଣ୍ଡାର ମାମଲାର ଶୁଣାଣି। ସରକାରଙ୍କ ସତ୍ୟପାଠକୁ ନେଇ ସନ୍ଦେହ। ଅସୁରକ୍ଷିତ ରତ୍ନ ଭଣ୍ଡାରକୁ ମରାମତି ନକରି କାହିଁକି ସମୟ ଗଡ଼ାଇ ଚାଲିଛନ୍ତି ସରକାର? କାହିଁକି ଶ୍ରୀମନ୍ଦିର ସତ୍ୟ ଲିପିକୁ ବାଏ ବାଏ ଉଡ଼ାଇ ଦେଉଛନ୍ତି ସରକାର? କାହିଁକି ରତ୍ନ ଯାଞ୍ଚ ପାଇଁ ଭୟ କରୁଛନ୍ତି ସରକାର? କିଛି ଏଭଳି ପ୍ରଶ୍ନ କରି ଆଜି ସିଂହଦ୍ୱାର ସମ୍ମୁଖରେ ପ୍ରତିବାଦ କରିଛି ଜଗନ୍ନାଥ ସେନା। ସେନା ଦାବି କରିଛି ତୁରନ୍ତ ସରକାର ରତ୍ନ ଭଣ୍ଡାର ଖୋଲି ରତ୍ନ ଯାଞ୍ଚ କରିବା ସହ ଅସୁରକ୍ଷିତ ରତ୍ନ ଭଣ୍ଡାରର ମରାମତି କରନ୍ତୁ। ରତ୍ନଭଣ୍ଡାର ଛୋଟିଆ କଥା ନୁହଁ, ଓଡ଼ିଆ ସମାଜର କୋଟି କୋଟି ଭକ୍ତଙ୍କର ରତ୍ନଭଣ୍ଡାର ଇଏ, ଏଟା କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହଁ। ତେଣୁକରି ତୁରନ୍ତ ଖୋଲାଯାଉ, ମରାମତି ହେଉ, ଗଣତି ହେଉ, ମଣତି ହେଉ, ଏବଂ ଲୋକ ଦେଖନ୍ତୁ କେଉଁଟା ସତ କେଉଁଟା ମିଛ। ସରକାରଙ୍କର ଡରିକି ଲୁଚିବା ଚଳିବ ନାହିଁ, କାଲି ହାଇକୋର୍ଟରେ ଜବାବ ଦାଖଲ କରିବା ଆମର ଦାବି। ରତ୍ନଭଣ୍ଡାର ଅସୁରକ୍ଷିତ ଥିବା କଥା 2018ରୁ କହି ଆସୁଛି ଏଏସ୍ଆଇ। ରତ୍ନଭଣ୍ଡାର ମରାମତିକୁ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଏଏସ୍ଆଇ ଚିଠି ବି ଲେଖିସାରିଛି। ତେବେ ଚିଠି ଲେଖିବାର 5 ମାସ ପରେ ବି ନିଖୋଜ ନିଦ୍ରାରେ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସ୍ଥାନ ପାଉନି ରତ୍ନଭଣ୍ଡାର ପ୍ରସଙ୍ଗ। ଶୁଣନ୍ତୁ, ରତ୍ନଭଣ୍ଡାର ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ କିପରି ଖ୍ୟାମଖ୍ୟାଲି ଢଙ୍ଗରେ ଉତ୍ତର ରଖୁଛି ଶ୍ରୀମନ୍ଦିର ପରିଚାଳନା କମିଟି। ଯଦି ରତ୍ନଭଣ୍ଡାର ଖୋଲା ନଯାଏ ତେବେ ରତ୍ନଭଣ୍ଡାରର ଅବସ୍ଥା ଖରାପ ହୋଇପାରେ, ତେଣୁ ଆମେ ଆଶା ରଖିଛୁ ଆଗାମୀ ବୈଠକରେ ରତ୍ନଭଣ୍ଡାରର ଖୋଲିବା ଏବଂ ତାର ମରାମତି କିପରି ହେବ ସେ ବିଷୟରେ ବିସ୍ତୃତ ଆଲୋଚନା କରାଯିବ। ରତ୍ନଭଣ୍ଡାର ଉପରେ କୌଣସି ଇସ୍ୟୁ ଆଜି ଆଲୋଚନା ହୋଇନାହିଁ, ନେକ୍ସଟ ମିଟିଂରେ ଆଲୋଚନା ହେବା। ଆସନ୍ତାକାଲି ହାଇକୋର୍ଟରେ ହୋଇପାରେ ରତ୍ନଭଣ୍ଡାର ପ୍ରସଙ୍ଗରେ ଶୁଣାଣି। ଗତଥର 4 ସପ୍ତାହ ସମୟ ପାଇଥିବା ଶ୍ରୀମନ୍ଦିର ପ୍ରଶାସନ ପୁଣି ସମୟ ଗଡ଼ାଇବାରେ ସଫଳ ହେବ ନା ହାଇକୋର୍ଟର ଛାଟ ପଡ଼ିବ, ତାକୁ ନେଇ ଚର୍ଚ୍ଚା। ତେବେ ଶ୍ରୀମନ୍ଦିର ପ୍ରଶାସନ ହାଇକୋର୍ଟରେ ସତ୍ୟପାଠ କରିଛି କି ନାହିଁ, ଯଦି କରିଛି କ'ଣ କରିଛି ସେ ନେଇ ମୁହଁ ଖୋଲୁନାହାନ୍ତି। ପୁରୀରେ ସେବାୟତ, ବୁଦ୍ଧିଜୀବୀ ଓ ଆଇନଜୀବୀ ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି କରୁଛନ୍ତି। ଦୁଃଖର ବିଷୟ ହେଲା ଯେ 2018ରୁ ଆଜି ବନ୍ଦ ହେଲାଣି, ବାରମ୍ବାର ହାଇକୋର୍ଟ ଦେଇଥିଲେ ମଧ୍ୟ ଏମାନେ କୌଣସି ପ୍ରକାର ନିର୍ଦ୍ଦେଶକୁ ତାହେଲେ ମାନୁନାହାନ୍ତି। ମନ୍ଦିର ପ୍ରଶାସନ ଇଏ ହାଇକୋର୍ଟ ଏ ସୁପ୍ରିମକୋର୍ଟ ବା ଏଏସ୍ଆଇ ଚିଠିକୁ 2018ରୁ ଯେତେବେଳେ ଉଡ଼େଇ ଦେଇଛନ୍ତି, ମାନେ ତାଙ୍କ ନିଘା ନାହିଁ ଏବଂ ତାର ସମ୍ମାନ ନାହିଁ। ତେଣୁ ସେ ହାଇକୋର୍ଟର ଯେଉଁ ଆସନ୍ତା 5 ତାରିଖ ଦିନ ଅଛି, କ'ଣ ସେ ଦେବେ ତାହା ମଧ୍ୟ ସମୟ କହିବ। ଏହି ରତ୍ନଭଣ୍ଡାର ରତ୍ନ ଲୁଟ୍ ହେବାଟା କେବେ ବି ମିଛ ନୁହଁ, ସରକାରଙ୍କ ନିରବତା ତାହା ସ୍ପଷ୍ଟ କରୁଛି। ପ୍ରତି 3 ବର୍ଷରେ ରତ୍ନଭଣ୍ଡାର ଖୋଲିବାର ନିୟମ ଥିବା ବେଳେ 1985 ପରଠାରୁ ରତ୍ନଭଣ୍ଡାର ଖୋଲାଯାଇନି। 1978ରେ ଶେଷଥର ପାଇଁ ରତ୍ନଭଣ୍ଡାରର ରତ୍ନ ଗଣତି ହୋଇଥିଲା। ଚାବି ହଜିବା ଓ ଡୁପ୍ଲିକେଟ୍ ଚାବି ମିଳିବାକୁ ନେଇ ବିବାଦ ବଢ଼ିବା ପରେ ବି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଚୁପ୍ ବସିଛନ୍ତି ରାଜ୍ୟ ସରକାର। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।